ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମେ ଆମର ନିତ୍ୟକର୍ମ ସାରିକି ଆସି ଟିଫିନ୍ ପାଇଁ ବସିଗଲୁ। ଟିଫିନ୍ ଖାଇକିରି ଘର କାର୍ଯ୍ୟ କିଛି ଅଛି କରିକିରି ପୁଣି 11ଟା 12ଟା ବେଳକୁ ଆମେ ଟ୍ୟୁସନ୍ ଚାଲିଯିବୁ। କିଛି ଘର କାର୍ଯ୍ୟ କରିବାକୁ ପଡ଼ିବ, ଟ୍ୟୁସନ୍ ସାଥେ ସାଥେ ମଧ୍ୟ ଟ୍ୟୁସନ୍ ଯେଉଁ ଘର କାର୍ଯ୍ୟ ଦେଖିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଟିଫିନ୍ ଖାଇ ଘର କାର୍ଯ୍ୟ କିଛି କରିକି ପୁଣି 11ଟା 12ଟା ବେଳକୁ ଟ୍ୟୁସନ୍ ପଳାଇବୁ। ପୁଣି ଫେରୁ ଫେରୁ ରାତି 9ଟା ହେଇଯିବ। ଆସିଗଲା ଆମର ସକାଳ ଟିଫିନ୍ ଆସିଗଲା, ଉପମା, ସୁଜି ଉପମା। ଆରେ କ'ଣ କ'ଣ ସବୁ ଅଛି ଇନଗ୍ରେଡ଼ିଏଣ୍ଟ? ଆ ଦେହରେ ଅଛି ଆମର ବିମ୍ ଛୁଇଁ ପଡ଼ିଛି, ଗାଜର, ଟମାଟର, ଆଳୁ। ସକାଳ ଟିଫିନ୍ଟା ଭାରି ଭଲ ଲାଗେ। ଏ ସୁଜି ଉପମାଟା ମୋର ବେଷ୍ଟ। ଏଇଟା ଟିକେ ମିଠା ହେଲେ ଆଉ ଟିକେ ଭଲ ଲାଗେ। ସୁଜି ଉପମାଟା ତ ମୋର ବହୁତ ବେଷ୍ଟ। ଏଇଟା ଆପଣଙ୍କୁ କେମିତି କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋର ସକାଳ ଟିଫିନ୍ଟା ମୋତେ ସୁଜି ଉପମାଟା ଭାରି ଭଲ ଲାଗେ। ଖାଇକିରି ମୁଁ ଚାଲିଯାଏ ଆମର ଟ୍ୟୁସନ୍କୁ। ଏଇଟା ମୋର ବେଷ୍ଟ ଫୁଡ଼୍। ଯାହା ହଉ କାଳବୈଶାଖୀ ଆସିକି ଟିକେ ପାଗ ଟିକେ ହେମାଳ କରିଦେଇଛି। ରାତିରେ ଶୋଇବାଟା ବି ଭଲ ହେଉଛି। ରାତିରେ ଫ୍ୟାନ୍ ଲାଗିବାକୁ ପଡ଼ୁନି। ଘୋଡ଼ିଆ କାଲି ରାତି ତ ଘୋଡ଼ିଆ ଆମେ ଶୋଇଥିଲୁ ସବୁ। ଆପଣଙ୍କ ଆଡ଼େ କ'ଣ ସବୁ, ଆପଣଙ୍କ ଆଡ଼େ ମାନେ କ୍ଲାଇମେଟ୍ଟା କ'ଣ ଦେବେ ଟିକେ ମତାମତ ଦେବେ। ଆମର ଏଇଟା ଜଗତସିଂହପୁର ଏରିଆ, ମାନେ ବର୍ଷା ହେଇକିରି ହେଇଥିଲା। କାଲି ଦିନେ ବର୍ଷା ହେଇଛି। ଆଉ ଗୋଟେ ଦିନ ପୁରା ଫୁଲ୍ ବର୍ଷା ହେଇଛି, ପୁରା ପାଗ ହେମାଳ କରିଦେଇଛି। ଯାଉ ଏମିତି ଯଦି କାଳବୈଶାଖୀ ଆମର ମାନେ ଖରାଦିନରେ ମାନେ ପ୍ରତି ସପ୍ତାହ ଥରେ ଥରେ ଆସେ, ତାହେଲେ ଗରମ ଏତେ ଅନୁଭୂତ ହେବାକୁ ପଡ଼ିବନି। କିନ୍ତୁ ଯେତେବେଳେ ଖୋଜା ପଡ଼େ ସେତେବେଳେ କାଳବୈଶାଖୀ ଆସେନି। ମେ ଜୁନ୍ ଯେଉଁ ଯାକୁ ନିଦାଘ ଗ୍ରୀଷ୍ମ ଯୋଗୁଟା, ସେତେବେଳେ ଟିକେ ଆସନ୍ତା ହେଲେ କାଳବୈଶାଖୀ ପାଗ ଟିକେ ହେମାଳ କରନ୍ତା। ଯେତେବେଳେ ଖୋଜା ଯିବ ସେତେବେଳେ ମିଳିବନି। ମାଟି ଧୂଳି ଉଡ଼ୁଥିବ, ହେଲେ ଟିକେ ବର୍ଷା ବି ଖୋଜିବନି। ଯାହା ହଉ ମାନେ ସମସ୍ତେ ପଶୁ ପକ୍ଷୀ ମଣିଷ ବୃକ୍ଷଲତା ଟିକେ ସମସ୍ତେ ଶାନ୍ତି ପାଇଗଲେ। ପୁଣି ଦେଖିବା ପୁଣି କେବେ ଆସୁଛି। ଦର୍ଶକ ବନ୍ଧୁ, ଆଜି ତ କୁଆଡ଼େ ଯାଇ ହେଉନି। ଆଜି ମିସ୍ତ୍ରୀ ଆସି ପହଞ୍ଚିଗଲେ। ଆଜି ଟ୍ୟୁସନ୍ ବି କୁଆଡ଼େ ଯାଇ ହେବନି। ଆଜି ଟ୍ୟୁସନ୍ ବନ୍ଦ କରିବାକୁ ପଡ଼ିବ ଜଣାପଡ଼ୁଛି। ମିସ୍ତ୍ରୀ ଆସି ପହଞ୍ଚିଗଲେ। ଆଜି ଆମର ସେ ଝରକା ପଲା ସବୁ ଲାଗିବ କହୁଛନ୍ତି। ଆକାଶୀ ପଲା ସବୁ ମୁଁ କହିଥିଲି, ଅର୍ଡ଼ର ଦେଇଥିଲି। दे से सब जरे पूरे दे बाली फाली लग जाए सब।
ये खाप सब एक जाए पड़ जाओ अब्जा से पड़ी आगे गारा है अब्जा आगे बंधर लगे बंधर भला गोटा लगा कबाड़ धरना हाथ फुल ये खाल जी देखु ना ये से माटी पोता है हाँ कौन पोता है माने 1.5 फुट 2 फुट पोता है 2 लाख टका पोतार पड़ी हाँ मुझे लगे मुझे कहली जहाँ हम आ फसल लोक कौन माइप लोक कौन से कर फसल सका 1/2 घंटा बेसी ना 1/2 घंटा घर आगे ना भोर उठले रात लोक 4टा मर्णिंग कर ना आम जगह खोजु कि पाऊनु ना ये आमर कौन कल से नई बंधटा माने थला माटी रास्ता था तुम ये प्रोग्राम नाला सी जमी ढल माने पिचु हो गला जगह फतला सब गाँव रू पड़े गलु हाँ हाँ गाँ भर आम 4 भाई ये मु सान ये मझिया जो करुचे आ गए बड़ जे सेपट लास्ट कोठा सांग मैंने आज तो कौड़े बाहर जाइलानी आज घर कार्य चलता एमती आमर झरका पल्ला सब चेंज होता ये पल्ला सब लगी पोक खाई से पुणी जे काठ मिस्त्री से पुणी पल्ला देता एक्सट्रा पल्ला 4टा खंड देती से पल्ला आसी मिस्त्री सब लगे आज तो कुआड़ जाइलानी आज ये घरे घरे सब ब्लॉक होगा ये पोक मरा सब पल्ला सब देख सब ये सब डेरा सब नुआ पल्ला सब लगिला नुआ झरका पल्ला सब लगिला सब आजिकल क्या विश्वास कर सबुथे बिजनेस तेणु संपर्क आणलु झरका पल्ला सब आणलु किंतु देखला 5 वर्ष भर पोक लगे कहे आकाशी देवे देखला जामुकोड़ी कि से चाखुंडा कौन पड़े जानी